ଭାରତୀୟ ସିନେ ଜଗତ ଆମକୁ ବହୁ ଗୁଡ଼ାଏ ଫିଲ୍ମ ଦେଇଛି, ଯାହା ମଧ୍ୟରୁ କିଛି ଫିଲ୍ମ ଏମିତି ରହିଛି ଯାହା ଇତିହାସ ରଚିଛି। କିନ୍ତୁ ଆମେ ଏହା ବିଷୟରେ ସଠିକ୍ ତଥ୍ୟ ଜାଣିନାହୁଁ, ଯାହା କେବଳ ଶୁଣିଛୁ ବା ପଢ଼ିଛୁ। ଭାରତୀୟ ସିନେମା କେମିତି ବିକାଶ କଲା, ତାର ଇତିହାସ କ'ଣ, ଏସବୁ ପ୍ରଶ୍ନର ଉତ୍ତର ଏବେ ଜାଣିବ ସାରା ଦୁନିଆ। ଲୋକପ୍ରିୟ ନିର୍ଦ୍ଦେଶକ SS ରାଜାମୌଲି ବଡ଼ ପରଦାରେ ଆଣିବାକୁ ଯାଉଛନ୍ତି ମେଡ୍ ଇନ୍ ଇଣ୍ଡିଆ, ଯାହା ଭାରତୀୟ ସିନେମାର ଇତିହାସ ବଖାଣିବ। RRR ଫିଲ୍ମର ଆଚିଭମେଣ୍ଟକୁ ଦେଖି ଦୁନିଆଭରର ସିନେପ୍ରେମୀ SS ରାଜାମୌଲିଙ୍କ କାମକୁ ଦେଖିବା ପାଇଁ ଅନେଇ ରହିଛନ୍ତି। କହିରଖୁ ଯେ SS ରାଜାମୌଲି ଖୋଦ୍ ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ମେଡ୍ ଇନ୍ ଇଣ୍ଡିଆର ଏକ ଗ୍ଲିମ୍ସ ଭିଡ଼ିଓ ଅପଲୋଡ଼ କରିଛନ୍ତି ଓ ଏହା ତାଙ୍କର ଆଗାମୀ ପ୍ରୋଜେକ୍ଟ। କହିରଖୁ ଯେ ଫିଲ୍ମଟି SS ରାଜାମୌଲିଙ୍କ ଅଧୀନରେ ତିଆରି ହେଉଥିବା ବେଳେ ନୀତିନ କକ୍କର ଏହାର ନିର୍ଦ୍ଦେଶକ ଓ ପ୍ରଯୋଜକ ବରୁଣ ଗୁପ୍ତା ଓ SS ରାଜାମୌଲିଙ୍କ ପୁଅ SS କାର୍ତ୍ତିକେୟ ରହିଛନ୍ତି। ଏହି ଫିଲ୍ମରେ ଲୋକେ ଭାରତୀୟ ସିନେମାର ସ୍ୱାଦ କେମିତି ସମସ୍ତଙ୍କଠୁ ଭିନ୍ନ ତାହା ଦେଖିବାକୁ ପାଇବେ। ଏହି ଫିଲ୍ମ ଏବେ ସୁଟିଂ ଚାଲିଥିବା ବେଳେ ଏହାର କାଷ୍ଟିଂକୁ ନେଇ କୌଣସି ଅଫିସିଆଲ ଆନାଉନ୍ସମେଣ୍ଟ କରାଯାଇନାହିଁ। ଏହି ଫିଲ୍ମଟି 6 ଭାଷାରେ ରିଲିଜ୍ ହେବ, ହିନ୍ଦୀ, ତେଲୁଗୁ, ତାମିଲ, କନ୍ନଡ଼, ମଲୟାଲମ ଓ ମରାଠୀ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଟା ଓଡ଼ିଶା।